नमस्कार सुप्रभात मु ज्योतिर्वी डॉक्टर राजकिशोर पाणी आपमानको स्वागत करूची भाग्य भविष्यत लाइव को दर्शक बंधु आपमानर प्रश्न आपमानकर समस्या उपरे हमर कार्यक्रम भाग्य भविष्यत आपमानकर जति प्रश्न रहूची समस्या रहूची तले स्क्रीन रे फ्लैश होतवा नंबर रे आपण हमको कॉल करंतु कॉल करिया बेले आपण आपनकर सटीक जन्म तारीख जन्म समय एवं जन्म स्थान कोंतु दर्शक बंधु जेमती कि आपण माने जानी चंती प्रत्येक दिन आमे किछि विषय पर आलोचना करचंती वर्तमान समय रे शिक्षा वृत्ति चाकरी उपर आलोचना करचंती आपनकर करियर उपर आलोचना करचंती शिक्षा क्षेत्र रे उत्तरोत्तर उन्नति आपण केमती करचंती पिला बेलु आपनकर हॉरोस्कोप रे आमे चेक करचंती हॉरोस्कोप रे कोन कोन विशेष जो करले विद्या क्षेत्र रे विशेष आपण उत्तरोत्तर उन्नति करथांती से सब चीज को देखुचंती विशेष कर लग्न को देखुचंती लग्न आपण नीचे जा भी आपण स्टेप नै चंती जा भी डिसन नै चंती जा भी आपण फोकस करचंती आपनकर एजुकेशन पई आपनकर करियर पई डिसीजन पई लग्न को देखंतु मोरली आपण केते हाई अछंती मोरली केते स्ट्रांग अछंती देखिया पई लग्न को देखंतु लग्न जति स्ट्रांग अछि लग्नाधिपति केंद्र स्थान जति पोषण होउछि आपनको त्रिकोण स्थान पोषण होउछि लग्नाधिपति लग्न रे 4th हाउस 7th हाउस 10th हाउस रे 5th हाउस 9th हाउस जति पोषण होउछि उच्च अवस्था रे किंबा सोक्रिय अवस्था रे रहउछि तले मैच्योर रहबे अधिक स्ट्रांग रहबे अधिक मोरली आपनको हाई रहबे चाबी आपन डिसीजन हेबे आपनको करियर पई बहुत भल रहिबो समय समय रे आपन टेंशन को बहुत भल मैच्योर करि परिबे बहुत भल पॉजिटिव डिसीजन मथि आपन नै परिबे करियर रे किछ ना किछ जिंस को अटेंड करिया पई जने कॉलेज जडी छन तांके सते कथा पा हेलो हां ज्ञान नमस्कार नमस्कार कोन तो का विषय जानिबे सर मु मो भाई विषय रे जानिबे कोन तो भाई को जन्म तारीख भाई को जन्म तारीख होची 20 जून 20 जून 2007 2007 समय कोंतु समय दिन दीता जन्म स्थान कोंतु जन्म स्थान दिल्ली रो गाजियाबाद कोन जाने चाहौ छंती ये मुंता पाठ पढा ओ ता भविष्य पर जे जाने तन कोन पढु छी वर्तमान तेबे तर 8th क्लास हैला 8th क्लास चली छी वर्तमान अच्छा अच्छा कोन जाने चाहौ छंती ठीक अच्छे आज्ञा हर सत आप लग्न तुला लग्न लग्नाधिपति शुक्र आप 10th हाउस पसंद हो शनि सहित कंजक्शन करुच्ची बहुत भल जो जो तुला लग्न रोचे आप शनि बहुत जो कारक रोचे 10th हाउस पसंद रखुच्छे शुक्र सहित कंजक्शन करुच्ची बहुत भल जो कहीं आप लग्नाधिपति 4th हाउस 5th हाउस लॉर्ड शनि सहित कंजक्शन जो करुच्ची राज्य सृष्टि करुच्ची 10th हाउस रे बहुत भल इनफ्लुएंस रोचे लाइफ रे किछ ना किछ जॉब बहुत भल जॉब पोजीशन अटेंड करिया पई बहुत भल जोग रहउची लग्न एवं 4th हाउस 5th हाउस रे लॉर्ड कंजक्शन करउची 10th हाउस रे बहुत भल जोग वर्तमान समय मध्ये शुक्र रो दशा चलची लग्नाधिपति शुक्र रो दशा वर्तमान बृहस्पति रे मध्ये अंतरदशा चलची किंतु वर्तमान समय रे किछ ना किछ लेजीनेस रहउची पढिया पई कंसंट्रेशन लैक करउची पढिया पई किछ ना किछ असुविधा रहउची वर्तमान समय जोडा कि कंटिन्यू करउची आगो को बहुत भल समय आछी आपनको 2022 जनवरी पर 12 जनवरी 2022 पर परे पढ़ापढ़ी में उत्तरोत्तर उन्नति हे जहाँ आप पढ़ुंट बहुत भर फोकस करेंगे आग को बहुत भल फ्यूचर अच्छी विशेषकर देखते आप टेक्निकल लाइन को जीवाई बहुत भल इनफ्लुएंस होपण को इंजीनियरिंग सेक्टर को गले बहुत भल फ्यूचर बहुत भल करियर करेंगे जेहेतु चंद्र क्षेत्र जोग रोचे मानसिक अस्थिरता प्रत्येक समय लगिक रोचे फ्रक्चेक्शन नौ किसी ना कि चिंता करुच्च प्रपर्ली आपको फोकस करना मेमोरइज करना पढ़ापढ़ी असुविधा रोचे गोटे प्रतिकार आप करूँ राइट हैंड लिटिल फिंगर में गोटे मून स्टोन पिंधतु प्रत्येक दिन शिव प्रत्येक सोमवार दिन शिवलिंग में कंचा क्षीर चढ़ात आप पिलार नामगोत्र सतीष्ट देव पिलार नामगोत्र चढ़ात बहुत भल फ्यूचर कर पिला बहुत भल एजुकेशन अच्छी पिलार आउ जन कला जोड़ी जाजपुर सहित कथा हेलो नमस्कार कौन तो क्या विषय जानवे कौन तो आप जन्म तारीख 13/5/1995 समय कोंतु सकाळ 6:40 जन्म स्थान कोंतु जाजपुर कोन जानियो चाहौचंती जन जॉब बिषय जानियो चाहौचंती जॉब करिचंती वर्तमान आपण नाय जॉब करिनी एबे प्रिपरेशन होची बैंकिंग प्रिपरेशन होची एबे अच्छा केबे तो प्रिपरेशन चालले आपण करो चालले 1 इयर होइला अच्छा बैंकिंग पे फोकस करचंती आज्ञा अच्छा केबे जॉब हबो जानियो चाहौचंती आज्ञा ठीक अच्छे आज्ञा आप घर से देखा आप लग्न वृष लग्न लग्नाधिपति शुक्र आप 12th हाउस पोषण नौ सूर्य केतु शुक्र कंजक्शन नौ
ବହୁତ ଭଲ ଯୋଗ ରହୁଛି, କିନ୍ତୁ ଅଧିକ ପରିଶ୍ରମ କଲାପରେ ଆପଣ ସକ୍ସେସ୍ ପାଇବେ। ଯେହେତୁ ଆପଣଙ୍କ ଜାତକରେ ବୃଷ ଲଗ୍ନ ରହୁଛି, ଶନି ଯୋଗ କାରକ ରହୁଛି 10th ହାଉସ୍ର ଲର୍ଡ ଏବଂ 9th ହାଉସ୍ର ଲର୍ଡ 10th ହାଉସ୍ର ହିଁ ପୋଜିସନ୍ ରହୁଛି। ବହୁତ ଭଲ ଜବ୍ ଆପଣଙ୍କୁ ମିଳିପାରିବ। ଆପଣ ବ୍ୟାଙ୍କିଂ ସର୍ଭିସ୍ ପାଇଁ ଫୋକସ୍ କରନ୍ତୁ। ବ୍ୟାଙ୍କିଂରେ ଯାହା ବି ଆପଣ ଏକ୍ଜାମିନେସନ୍ ଆସୁଛି, ଆପଣଙ୍କୁ ଏକ୍ଜାମିନେସନ୍ ପାଇଁ ଟ୍ରାଏ କରନ୍ତୁ। ବର୍ତ୍ତମାନ ସମୟ ମଧ୍ୟ ଆଗକୁ ବହୁତ ଭଲ ଆସୁଛି ଆପଣଙ୍କର ପଢ଼ାପଢ଼ି ପାଇଁ। ଯାହା ବି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଟ୍ରାଏ କରୁଛନ୍ତି, ସକ୍ସେସ୍ ପାଇଁ ବହୁତ ଭଲ ଯୋଗ ଅଛି ଆପଣଙ୍କୁ। 10 ସେପ୍ଟେମ୍ବର 2021 10 ଫେବୃଆରୀ 2022 ପର୍ଯ୍ୟନ୍ତ ବହୁତ ଭଲ ସମୟ ଅଛି। ଏଜୁକେସନ୍ରେ କିଛି ନା କିଛି ଉତ୍ତରତର ଉନ୍ନତି କରିବେ। ବହୁତ ଭଲ କନ୍ସେନ୍ଟ୍ରେସନ୍ ଆପଣଙ୍କୁ ରହିବ, ପଢ଼ାପଢ଼ିରେ ଇଣ୍ଟରେଷ୍ଟ ଅଧିକା ପଡ଼ିବ। ଯାହା ବି ଆପଣ କରିବାକୁ ଚାହୁଁଛନ୍ତି ଜବ୍ ପାଇଁ ଦେଖନ୍ତୁ, ବହୁତ ଭଲ ସମୟ ଆପଣଙ୍କର ରହୁଛି। 15 ଜାନୁଆରୀ 2022 16 ଅଗଷ୍ଟ 2022 ଭିତରେ ଦେଖନ୍ତୁ, ଜବ୍ ଅପରଚୁନିଟି ବହୁତ ଭଲ ରହୁଛି। ଜବ୍ ମଧ୍ୟ ବ୍ୟାଙ୍କିଂ ସେକ୍ଟର ହୋଇପାରିବ, କାହିଁକିନା ଲଗ୍ନରେ ବୁଧ ରହୁଛି, ପୋଜିସନ୍ ରହୁଛି। ବୁଧ ଯୋଗ କାରକ ଅଛି 2nd ହାଉସ୍ ଲର୍ଡ଼ 5th ହାଉସ୍ ଲର୍ଡ଼ ଲଗ୍ନରେ ପୋଜିସନ୍ ରହୁଛି। ବ୍ୟାଙ୍କିଂ କାରକ ଗ୍ରହ ମଧ୍ୟ ବୁଧ ଲଗ୍ନ ରହିଲେ ଇନ୍ଫ୍ଲୁଏନ୍ସ କରୁଛି ବହୁତ ଭଲ ଆଗକୁ ବଢ଼ିବା ପାଇଁ ବ୍ୟାଙ୍କିଂ ସେକ୍ଟରରେ। 10th ହାଉସ୍ରେ ବ୍ୟାଙ୍କିଂର କାରକ ଗ୍ରହ ଶନିର ପୋଜିସନ୍ ରହୁଛି, ବହୁତ ଭଲ ମେଚର ଅଛନ୍ତି ଆପଣଙ୍କର ଫ୍ୟୁଚର ପାଇଁ। କିନ୍ତୁ କିଛି ନା କିଛି ମାନସିକ ଅସ୍ଥିରତା ଲାଗିକି ରହୁଛି, କନଫ୍ୟୁଜନ୍ ରହୁଛି, କିଛି ନା କିଛି ଅସ୍ଥିରତା ହରିନେସ୍ ପ୍ରତ୍ୟେକ ସମୟ ଲାଗିକି ରହୁଛି। କିଛି ନା କିଛି ଥଣ୍ଡା ରିଲେଟେଡ଼୍ ପେଟ ରିଲେଟେଡ଼୍ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ ସମୟ ଲାଗିକି ରହୁଛି। ଅଧିକା ଚିନ୍ତା କରୁଛନ୍ତି, ପ୍ରପର୍ଲି ଆପଣ ଫୋକସ୍ କରିପାରୁନାହାନ୍ତି ଆପଣଙ୍କୁ ଗୋଲ୍ରେ। କିଛି ନା କିଛି ନେଗେଟିଭ୍ ଚିନ୍ତାଧାରା ଆପଣଙ୍କୁ ସଦାସର୍ବଦା ରହୁଛି। ପ୍ରପର୍ଲି ଆପଣଙ୍କୁ ଡିସିସନ୍ ନେବା ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ। 8 କ୍ୟାରେଟ୍ର ଆପଣଙ୍କର ମାନସିକ ସ୍ଥିତି, ଆପଣଙ୍କର ଫ୍ୟୁଚର୍ ବହୁତ ଭଲ ରହିବ। ଗୋଟେ ରୁଦ୍ରାଭିଷେକ କରନ୍ତୁ ଏବଂ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁଧାନ୍ୱିତମ୍ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଞ୍ଚୟ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପଟ କରନ୍ତୁ ଆପଣଙ୍କର ଏଜୁକେସନ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ରାହୁଚନ୍ଦ୍ର କଞ୍ଜକ୍ସନ୍ ରହୁଛି ଆପଣଙ୍କ ହରସ୍କୋପ୍ରେ, ମଙ୍ଗଳ ଶନିର ଆସ୍ପେକ୍ଟ ରହୁଛି। ପ୍ରତ୍ୟେକ ସମୟରେ କିଛି ନା କିଛି ଷ୍ଟ୍ରଗଲ୍ କରୁଛନ୍ତି ହେଲ୍ଥକୁ ନେଇକି, କିଛି ନା କିଛି ଏଚିଭମେଣ୍ଟ ପାଇଁ ଆପଣଙ୍କୁ ଲେଟ୍ ହେଉଛି, ବିଳମ୍ବ ହେଉଛି। ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ, ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ନବରଙ୍ଗପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ସାର୍ ମୋର ଜବ୍ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। ସାର୍ ସେପ୍ଟେମ୍ବର 26, 1985। 26 ସେପ୍ଟେମ୍ବର 1985, ଟାଇମ୍ ହେଉଛି 4:55 AM। 26 ସେପ୍ଟେମ୍ବର 1985 4:55 AM ସକାଳ ଭୋର। ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ନବରଙ୍ଗପୁର। ସାର୍ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍ ମୋର ଜବ୍ ହବ କି ନାହିଁ, ଗଭର୍ଣ୍ଣମେଣ୍ଟ ଜବ୍ ହବ ନା ଅଲଗା କ'ଣ ଲାଇନ୍ ଯିବି? ଏବେ ଜବ୍ ଆପଣ କିଛି ପାଇନାହାନ୍ତି? ନାଇଁ, କିଛି ପାଇନି ସାର୍। ଆଚ୍ଛା, କିଛି ପ୍ରିପାରେସନ୍ କରୁଛନ୍ତି ଆପଣ ଜବ୍ ପାଇଁ? ସାର୍ ଏକ୍ଜାମ୍ ଦେଇଛି ସାର୍। ପଢ଼ାପଢ଼ି କ'ଣ କରୁଛନ୍ତି ଆପଣ? ପଢ଼ାପଢ଼ି ଗ୍ରାଜୁଏସନ୍ ସାର୍, ବିଏସ୍ସି ସାର୍ ମୋର। ଆଚ୍ଛା, ଗ୍ରାଜୁଏସନ୍ ସରିଯାଇଛି ଆପଣଙ୍କର? ହଁ, ସରିଯାଇଛି। ଆଚ୍ଛା ଆଚ୍ଛା, ଜବ୍ କେବେ ହବ ଜାଣିବାକୁ ଚାହୁଁଛନ୍ତି? ଠିକ୍ ଅଛି ଆଜ୍ଞା, ଆପଣଙ୍କ ହରସ୍କୋପ୍ ଦେଖିବା। ଆପଣଙ୍କ ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ହରସ୍କୋପ୍ରେ 2nd ହାଉସ୍ରେ ପୋଜିସନ୍ ହେଉଛି। ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି। ବୁଧାଧିପତି ଯୋଗ ଆପଣଙ୍କ ଜାତକରେ କ୍ରିଏଟ୍ ହେଉଛି। ଟେକ୍ନିକାଲି ଅଧିକ ଷ୍ଟ୍ରଙ୍ଗ୍ ଅଛନ୍ତି, ଲଜିକାଲି ମଧ୍ୟ ଷ୍ଟ୍ରଙ୍ଗ୍ ଅଛନ୍ତି। ଯାହା ବି କମ୍ୟୁନିକେଟ୍ କରୁଛନ୍ତି ବହୁତ ଷ୍ଟ୍ରଙ୍ଗଲି କମ୍ୟୁନିକେଟ୍ କରୁଛନ୍ତି ଆପଣ। କିନ୍ତୁ ବୁଧ ଆପଣଙ୍କ ଜାତକରେ 2nd ହାଉସ୍ରେ ପୋଜିସନ୍ ହେଉଛି, ଆପଣଙ୍କୁ ବହୁତ ଭଲ ରହୁଛି, ମେଚର୍ ସ୍କିଲ୍ ରହୁଛି। ଅଧିକା ଆପଣଙ୍କୁ କମ୍ପିଟିସନ୍ରେ ସକ୍ସେସ୍ ପାଇବା ପାଇଁ, କମ୍ପିଟିସନ୍କୁ କ୍ରାକ୍ କରିବା ପାଇଁ ବହୁତ ଭଲ ଯୋଗ ରହୁଛି। ବୁଧ ଯଦି ଆପଣଙ୍କ ଷ୍ଟ୍ରଙ୍ଗ୍ ଅଛି, ଜାତକରେ ବୁଧ ମଧ୍ୟ ଅସ୍ତ ରହୁଛି, ସେଥିପାଇଁ କିଛି ନା କିଛି କନ୍ସେଣ୍ଟ୍ରେସନ୍ ଲେକ୍ ହେଉଛି, ପ୍ରପର୍ଲି ଆପଣ ଫୋକସ୍ କରିପାରୁନାହାନ୍ତି। ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ଏଜୁକେସନ୍ ପାଇଁ, ଜବ୍ ପାଇଁ ବହୁତ ଭଲ ରହିବ। 10th ହାଉସ୍ର ଲର୍ଡ଼ ଶୁକ୍ର ମଧ୍ୟ ଲଗ୍ନରେ ପୋଜିସନ୍ ହେଉଛି, ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି, ବହୁତ ଭଲ ଯୋଗ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣ ପାଇପାରିବେ, କାହିଁକିନା ଜାତକରେ ଶନିର ପୋଜିସନ୍ ବହୁତ ଭଲ ଅଛି। ଶନି ଶୁକ୍ରର କଞ୍ଜକ୍ସନ୍ ଆପଣ ଜାତକରେ T9 ଚାର୍ଟରେ କ୍ରିଏଟ୍ ହେଉଛି। ବହୁତ ଭଲ ଜବ୍ ଆପଣଙ୍କର ଅଛି, ମେଚ୍ୟୁର୍ ଜବ୍ ଆପଣ ପାଇପାରିବେ। ବର୍ତ୍ତମାନ ସମୟ ଯାହା ବି ଚାଲିଛି, ଶନି ଦଶା କଣ୍ଟିନ୍ୟୁ କରୁଛି, ଆଗକୁ ବହୁତ ଭଲ ଦଶା ଆସୁଛି ଆପଣଙ୍କୁ। 2022 ମାର୍ଚ୍ଚ ପରେ ପରେ 20 ମାର୍ଚ୍ଚ 2022 ପରେ ପରେ ବହୁତ ଭଲ ଆପଣଙ୍କୁ ଜବ୍ ଆପଣଙ୍କୁ ଆସୁଛି। ବର୍ତ୍ତମାନ ସମୟରେ ଯାହା ବି ଷ୍ଟେପ୍ ନେଉଛନ୍ତି, ଯାହା ବି ଆପଣ ପରିଶ୍ରମ କରୁଛନ୍ତି, ଜାରି ରଖନ୍ତୁ, ଆଗକୁ ଆପଣ ସକ୍ସେସ୍ ମିଳିବ, ବହୁତ ଭଲ ଫ୍ୟୁଚର୍ ଅଛି। ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଓଁ ଖାଂ ଖିଂ ଖୁଂ ସ ଶନିଶ୍ଚର ନାମକୁ ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ 27 ଥର। ବହୁତ ଭଲ ଅଛି ଏଚିଭମେଣ୍ଟ ଆପଣଙ୍କୁ ଲାଇଫ୍ରେ ଜବ୍କୁ ନେଇକି ପାଇପାରିବେ। ଫ୍ୟୁଚର୍ ବହୁତ ଭଲ ଅଛି ଆପଣଙ୍କର। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ସିଲଭର୍ କଲର୍, ୟେଲୋ କଲର୍, ରେଡ୍ କଲର୍କୁ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର, ବହୁତ ଭଲ ଜବ୍ ମଧ୍ୟ ପାଇପାରିବେ ଆପଣ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା।
ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ପିଲାର ଏଜୁକେସନ୍ ପାଇଁ, ଯେତେବେଳେ ଆପଣଙ୍କର ପ୍ରଶ୍ନ ରହୁଛି, ବହୁ ସମୟରେ ଆପଣଙ୍କର ପ୍ରଶ୍ନ ରହୁଛି ପିଲାର ଏଜୁକେସନ୍ କେମିତି ରହିବ, ପିଲାର କ୍ୟାରିୟର୍ କେମିତି କରିପାରିବ, କେଉଁ ଲାଇନ୍କି ଗଲେ ପ୍ରପର୍ଲି ତା'ର ଫ୍ୟୁଚର୍ରେ ଜବ୍ କରିପାରିବ, ଫ୍ୟୁଚର୍ ମଧ୍ୟ ବହୁତ ଭଲ ରହିବ। ହରୋସ୍କୋପ୍ରେ ଦେଖନ୍ତୁ, ଲଗ୍ନ ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ବହୁତ ଭଲ ଷ୍ଟେପ୍ ନେଇପାରିବ। ଯାହା ଡିସିସନ୍ ନେବ ପିଲା ବହୁ ସମୟରେ ତା'ର ଏଜୁକେସନ୍ ପାଇଁ, ତା'ର କ୍ୟାରିୟର୍ ପାଇଁ ଓରିଏଣ୍ଟେଡ଼୍ ରହିବ, ଅଧିକା ମଧ୍ୟ ଆପଣଙ୍କୁ ଟ୍ରାଏ କରିବ ସକ୍ସେସ୍ ପାଇଁ। ଜଣେ କଲର୍ ଜଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟ ଜାଣିବେ? ସାର୍, ମୋ ବିଷୟ ଜାଣିବାକୁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ନମସ୍କାର ସାର୍, 29 March 1962। ସମୟ କୁହନ୍ତୁ ସାର୍। ଭୋର 4:00। ଜନ୍ମସ୍ଥାନ କୁହନ୍ତୁ ସାର୍। କୋରାପୁଟ। ଆଚ୍ଛା, ଆପଣଙ୍କ ରାଶି କ'ଣ କୁହନ୍ତୁ ସାର୍। ମୂଳାରୁ କହୁଛି। ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆପଣଙ୍କ ଲଗ୍ନ କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କର ସ୍କୋପ୍ରେ 12th house ପୋଜିସନ୍ ହେଉଛି, କେତୁ ସହିତ କଞ୍ଜକ୍ସନ୍ କରୁଛି। ପ୍ରତ୍ୟେକ ସମୟରେ ବହୁତ ଘାତ ପ୍ରତିଘାତର ଶିକାର ଆପଣ ହେଉଛନ୍ତି, ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଆପଣଙ୍କୁ କ୍ରିଏଟ୍ ହେଉଛି। ଆପଣ ଯାହା ବି କରିବାକୁ ଚାହୁଁଛନ୍ତି ବିଳମ୍ବରେ ସକ୍ସେସ୍ ପାଉଛନ୍ତି। ଆପଣଙ୍କ ରାଶି ମଧ୍ୟ ଧନୁରାଶି ରହୁଛି, ମୂଳା ନକ୍ଷତ୍ର ଧନୁରାଶି, 19/9 ଆପଣଙ୍କ ହରୋସ୍କୋପ୍ରେ ବହୁତ ଭଲ ଯୋଗ ରହୁଛି। ଯେହେତୁ ଧନୁରାଶିର ଲର୍ଡ଼ ବୃହସ୍ପତି ଲଗ୍ନରେ ପୋଷଣ ହେଉଛି, ବୃହସ୍ପତି ମଙ୍ଗଳ ବୁଧର କଞ୍ଜକ୍ସନ୍ ହେଉଛି, ଟେକ୍ନିକାଲି ଷ୍ଟ୍ରଙ୍ଗ୍ ଅଛନ୍ତି, ବହୁତ ଅନେଷ୍ଟ ଅଛନ୍ତି ଆପଣ, ବର୍ତ୍ତମାନ ସମୟରେ ଘର ପାଇଁ ଆପଣ ଟ୍ରାଏ କରୁଛନ୍ତି। ବର୍ତ୍ତମାନ ସମୟ ଯଦି ଦେଖିବା, ରାହୁରେ ସୂର୍ଯ୍ୟ ଚାଲିଛି। 4th house ଦେଖିବା, ଆପଣଙ୍କର ଯାହା ବି ଆପଣ କନଷ୍ଟ୍ରକ୍ସନ୍ କରିବାକୁ ଚାହୁଁଛନ୍ତି, 4th house ଲର୍ଡ଼ ଶୁକ୍ର ଆପଣ ଜାତକରେ 2nd house ପୋଜିସନ୍ ରଖୁଛି। ଶୁକ୍ର ମୀନ ରାଶିରେ ଉଚ୍ଚ ଅଛି, ନବାଂଶରେ ମଧ୍ୟ ଶୁକ୍ର ମୀନ ରାଶିରେ ଉଚ୍ଚ ଅଛି, ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି। ମଙ୍ଗଳ କନଷ୍ଟ୍ରକ୍ସନ୍ କାରକରେ ଯେତେବେଳେ କଞ୍ଜକ୍ସନ୍ କରିବ, ବହୁତ ଭଲ ଯୋଗ ରହିବ, ବହୁତ ଭଲ ଆଟ୍ରାକ୍ଟିଭ୍ ଘର ଆପଣ ମଧ୍ୟ ତିଆରି କରିବେ, ବହୁତ ଭଲ ଘରର ଯୋଗ ରହୁଛି। ବର୍ତ୍ତମାନ ସମୟ ଯାହା ବି ଚାଲିଛି ନେଗେଟିଭ୍ ସମୟ, ଆଗକୁ ବହୁତ ଭଲ ଆପଣଙ୍କୁ ଯୋଗ ରହୁଛି। 27 June 2021 ପରେ ପରେ ଆପଣ ଘର ପାଇଁ ପ୍ରୋସେସ୍ ଯାହା ବି କରୁଛନ୍ତି କରିପାରିବେ, ବହୁତ ଭଲ ଆପଣ ଘର କରିପାରିବେ, ଘରର ଯୋଗ ବହୁତ ଭଲ ରହୁଛି। କାହିଁକିନା ଜାତକରେ ଶୁକ୍ର ଯୋଗ କାରକ ଅଛି, ଶୁକ୍ର ମୀନ ରାଶିରେ ଉଚ୍ଚ ଅଛି, ଲଗ୍ନ ହିସାବରେ ଶୁକ୍ର ପୋଜିସନ୍ ବହୁତ ଭଲ ରହୁଛି। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସେପାର ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ଯାହା ବି ଚାହୁଁଛନ୍ତି ଘରର କନଷ୍ଟ୍ରକ୍ସନ୍ ପାଇଁ, ଏଚିଭ୍ମେଣ୍ଟ ପାଇପାରିବେ ଆପଣ, ଫ୍ୟୁଚର୍ରେ ବହୁତ ଭଲ ଯୋଗ ଅଛି। ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚାକରେ ଚଢ଼ାନ୍ତୁ, 27 ଧୂପ ଆପଣଙ୍କ ନାମକତରେ ଚଢ଼ାନ୍ତୁ, ଶନିଙ୍କ ବିଜୟ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଓଂ ଖାଂ ଖିଂ ଖୋଂ ସ ଶନିଶ୍ୱର ନାମକୁ 27 ଥର ଜପ କରନ୍ତୁ। ଯାହା ବି ଚାହୁଁଛନ୍ତି ପାଇବା ପାଇଁ ଏଚିଭ୍ମେଣ୍ଟ, ବହୁତ ଶୀଘ୍ର ପାଇପାରିବେ, ବହୁତ ଭଲ ଫ୍ୟୁଚର୍ ମଧ୍ୟ ଅଛି ଆପଣଙ୍କର। ଆଉ ଜଣେ କଲା ଯୋଡ଼ିଛନ୍ତି ମୟୂରଭଞ୍ଜର, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟ ଜାଣିବେ? ରାତି 3:25 ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍, ଆମର ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଟିକେ ବେଶୀ ଡିଷ୍ଟର୍ବାନ୍ସ ଚାଲିଛି। ଆଚ୍ଛା, ମ୍ୟାରେଜ୍ କେବେ କରିଛନ୍ତି ଆପଣ? 2017। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସହ ଦେଖିବା, ଆପଣଙ୍କ ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ହରୋସ୍କୋପ୍ରେ 2nd house ପୋଜିସନ୍ ହେଉଛି, ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି। ଯେହେତୁ ଦାମ୍ପତ୍ୟ ସୁଖର କାରକ ରହ, ଶୁକ୍ର ଆପଣ ଜାତକରେ ଅସ୍ତ ରହୁଛି, ବହୁତ ନେଗେଟିଭ୍ ରହୁଛି। ଯାହା ବି ଆପଣଙ୍କର ମ୍ୟାରେଜ୍ କରିଛନ୍ତି, ମ୍ୟାରେଜ୍ରେ ଆପଣଙ୍କୁ ମତଭେଦ ରହୁଛି, ଯାହା ବି ଆପଣଙ୍କର ରହୁଛି ଆପଣଙ୍କୁ କିଛି ନା କିଛି ନେଗେଟିଭ୍ ରହୁଛି। ଯେହେତୁ ଆପଣ ଜାତକରେ ଚନ୍ଦ୍ର ରାହୁ ମଙ୍ଗଳର କଞ୍ଜକ୍ସନ୍ ହେଉଛି, ସିଂହ ରାଶି ଆପଣଙ୍କର, ଯେହେତୁ ମଘା ନକ୍ଷତ୍ର ସିଂହ ରାଶି ଆପଣଙ୍କର, 10/5 ଚନ୍ଦ୍ର ରାହୁ ମଙ୍ଗଳର କଞ୍ଜକ୍ସନ୍ ହେଉଛି। ମଙ୍ଗଳ ଦୋଷ ଆପଣଙ୍କର ଅଛି, ଚନ୍ଦ୍ର ରାହୁର କଞ୍ଜକ୍ସନ୍ ଅଛି, ଚନ୍ଦ୍ରଗ୍ରହଣ ଦୋଷ ମଧ୍ୟ କ୍ରିଏଟ୍ ହେଉଛି। ଆପଣଙ୍କର
କାଳସର୍ପ ଦୋଷ ଅଛି, ମଙ୍ଗଳ ଦୋଷ ମଧ୍ୟ ଅଛି, ଆପଣଙ୍କୁ ଅଧିକ ଦୋଷ ରହୁଛି ମ୍ୟାରେଜ୍ ହାଉସ୍ ଉପରେ, ସେଥିପାଇଁ କିଛି ନା କିଛି ନେଗେଟିଭ୍ ରହୁଛି, ବହୁ ସମୟରେ କିଛି ନା କିଛି ନେଗେଟିଭ୍ ଆପଣଙ୍କୁ ଆସୁଛି, ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ଟେନସନ୍ କ୍ରିଏଟ୍ ହେଉଛି। ବର୍ତ୍ତମାନ ସମୟ ଯାହା ବି ଚାଲିଛି ନେଗେଟିଭ୍ ସମୟ, ଆଗକୁ କିଛି ନା କିଛି ବହୁତ ଭଲ ସମୟ ଅଛି ଆପଣଙ୍କୁ। ଡିସେମ୍ବର ପରେ ପରେ 3 December 2021 ପରେ ପରେ ବହୁତ ଭଲ ସମୟ ଅଛି ମ୍ୟାରେଜ୍ ଲାଇଫ୍ରେ, ବହୁତ ଭଲ ରହିବ। ଗୋଟେ ଆପଣ ରୁଦ୍ରାଭିଷେକ କରନ୍ତୁ, ରୁଦ୍ରାଭିଷେକରେ ବିଶେଷ କରି ସର୍ବବାଧା ବିନିର୍ମୁକ୍ତମ ଧନଧାନ୍ୟମ ସୁଧାନ୍ୱିତମ ମନୁଷ୍ୟମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରକୁ ଅଷ୍ଟାଧ୍ୟାୟୀରେ ସମ୍ପୂର୍ଣ୍ଣ କରନ୍ତୁ, ବହୁତ ଭଲ ମ୍ୟାରେଜ୍ ଲାଇଫ୍ ଆପଣଙ୍କ ରହିବ, ବହୁତ ଭଲ ଫ୍ୟୁଚର୍ ଅଛି ମଧ୍ୟ। ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ ଗୋଟେ ପଲ୍ ପିନ୍ଧନ୍ତୁ, ଆପଣଙ୍କର ମାନସିକ ସ୍ଥିରତା ପାଇଁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆପଣଙ୍କ ହରସ୍କୋପ୍ରେ କିଛି ଯୋଗକୁ ନେଇକି, ଆପଣଙ୍କର ଏଜୁକେସନ୍ରେ ବିଶେଷ ଆପଣଙ୍କୁ ରାଜ୍ୟକୁ ଦେଖୁଛନ୍ତି, ହରସ୍କୋପ୍ରେ ଯେତେବେଳେ ଲଗ୍ନ ଆପଣଙ୍କୁ ବହୁତ ଭଲ ଅଛି, ତାହେଲେ ଆପଣ ନିଜେ ବହୁତ ଭଲ ପଢ଼ାପଢ଼ି ଆପଣ କରିପାରିବେ, ବହୁତ ଭଲ ପରିସ୍ଥିତି ମଧ୍ୟ କ୍ରିଏଟ୍ ହେବ, ଫ୍ୟାମିଲିରେ ଆପଣଙ୍କୁ ସପୋର୍ଟ ଆପଣଙ୍କୁ ମିଳିପାରିବ, ବାପା ମା ମଧ୍ୟ ଆପଣଙ୍କୁ ଏଜୁକେଟେଡ଼୍ ରହିବେ, ଆପଣଙ୍କୁ ଅଧିକା ଇନଫ୍ଲୁଏନ୍ସ ରଖିବେ, ଆପଣଙ୍କୁ ପଢ଼ାପଢ଼ିରେ ଯାହା ବି ଆପଣ ଡିସିସନ୍ ନେଉଛନ୍ତି ଆପଣଙ୍କୁ ଅଧିକା ସପୋର୍ଟ ଦେବେ। ଯଦି ଲଗ୍ନ ଷ୍ଟ୍ରଙ୍ଗ୍ ଅଛି ତାହେଲେ ଆପଣ ମେଚ୍ୟୁର୍ ରହିବେ, ଆପଣଙ୍କ ଯାହା ବି ଡିସିସନ୍ ନେବେ ଆପଣଙ୍କର କ୍ୟାରିୟର୍ ପାଇଁ ବହୁତ ସକ୍ସେସ୍ ହେବ। କିନ୍ତୁ ସେକେଣ୍ଡ ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ବାପା ମାଆଙ୍କର ସପୋର୍ଟରେ ଆପଣ ଆଗକୁ ବଢ଼ିବେ, ବହୁତ ଭଲ ଆପଣଙ୍କ ଫ୍ୟୁଚର୍ ରହିବ, ଫିନାନ୍ସିଆଲ୍ କଣ୍ଡିସନ୍ ମଧ୍ୟ ପରିବାର ବହୁତ ଭଲ ରହିବ। କାହିଁକିନା ବହୁତ ସମୟରେ ଦେଖାଯାଏ ଫିନାନ୍ସିଆଲ୍ କଣ୍ଡିସନ୍ ଯୋଗୁଁ, ଆର୍ଥିକ ସ୍ଥିତି ଯୋଗୁଁ କିଛି ନା କିଛି ପଢ଼ାପଢ଼ିରେ ବାଧା ଆସେ, ସେଥିପାଇଁ ଆପଣ ଷ୍ଟ୍ରଗଲ୍ କରନ୍ତି। ସେକେଣ୍ଡ ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ପରିବାରରେ ଆପଣଙ୍କ ଫିନାନ୍ସିଆଲ୍ କଣ୍ଡିସନ୍ ବହୁତ ଭଲ ରହିବ, ଆପଣଙ୍କ ପଢ଼ାପଢ଼ି ପାଇଁ ବହୁତ ଭଲ ଯୋଗ ରହିବ। ତ ଦର୍ଶକ ବନ୍ଧୁ, ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆପଣଙ୍କ ହରସ୍କୋପ୍ରେ କିଛି ରାଜ୍ୟ ଉପରେ, କିଛି ବିଶେଷ ଯୋଗ ଉପରେ। ଲଗ୍ନ ଯଦି ଷ୍ଟ୍ରଙ୍ଗ୍ ଅଛି, ସେକେଣ୍ଡ ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ବହୁତ ଭଲ କରିପାରିବେ। ଇନିସିଆଲ୍ ଷ୍ଟେଜ୍ରେ ଯଦି ଆମେ ଦେଖିବା ଆପଣଙ୍କ ହରସ୍କୋପ୍ରେ କ'ଣ କ'ଣ ଯୋଗ ରହୁଛି, ଲଗ୍ନ ସେକେଣ୍ଡ ହାଉସ୍ ଉପରେ ଯଦି ପଜିଟିଭ୍ ଯୋଗ ରହୁଛି ତାହେଲେ ଆଗକୁ ଆପଣ ବଢ଼ିପାରିବେ ଆପଣଙ୍କର ଏଜୁକେସନ୍ ପାଇଁ। ଜଣେ କଲର୍ ଯୋଡ଼ିଛନ୍ତି, କେନ୍ଦ୍ରାପଡ଼ା, ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟ ଜାଣିବେ? ଆଜ୍ଞା, ଯୋଉ ଜନ୍ମ ହେଲା 25/5/1998 ଚାହୁଁଛନ୍ତି ଭବିଷ୍ୟତରେ ପିଲାଟି କଣ କରିବ, ଆଉ ଚାକିରି କଣ କରିବ, କି କଣ ବର୍ତ୍ତମାନ କମ୍ପ୍ଲିଟ କରି ଅଛି, ବିଏସ୍ସି କମ୍ପ୍ଲିଟ କରିଛନ୍ତି, କେବେ ସରିଲା? ଆଜ୍ଞା, କେବେ ପଢା ପଢି ଭବିଷ୍ୟତରେ କୋଉ ଲାଇନରେ ଯିବ କଣ କରିବ ସେ ଜାଣିଛ? ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ହରସ ଦେଖିବା ଲଗ୍ନ, ବିଛା ଲଗ୍ନ, ବିଛା ଲଗ୍ନ ଯେହେତୁ ଆପଣଙ୍କର ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରସ୍କୋପ୍ରେ 7th ହାଉସ୍ରେ ପସନ୍ଦ ହେଉଛି। ବୃଷ ରାଶି ଆପଣଙ୍କର କୃତିକା ନକ୍ଷତ୍ର, ବୃଷ ରାଶି 3/2, ବୃଷ ରାଶିର ଲର୍ଡ଼ ଆପଣଙ୍କର ଶୁକ୍ର ଜାତକରେ 6th ହାଉସ୍ରେ ପସନ୍ଦ ହେଉଛି। ଶନି ଶୁକ୍ର ଏବଂ ବୁଧର କଞ୍ଜକ୍ସନ୍ ହେଉଛି, ବହୁତ ଭଲ ଯୋଗ। 10th ହାଉସ୍କୁ ଯଦି ଦେଖିବା, 10th ହାଉସ୍ର ଲର୍ଡ଼ ମଧ୍ୟ ସୂର୍ଯ୍ୟ 7th ହାଉସ୍ରେ ପସନ୍ଦ ହେଉଛି, ବହୁତ ଭଲ ରହୁଛି ଆପଣଙ୍କ ଜାତକରେ। ଯଦି ଆପଣ ଯାଉଛନ୍ତି ଟେକ୍ନିକାଲ୍ ଲାଇନ୍କୁ, ବହୁତ ଭଲ ଯୋଗ ରହିବ, କାହିଁକିନା ଲଗ୍ନାଧିପତି ଉପରେ ଟେକ୍ନିକାଲ୍ର କାରକଗ୍ରହ ମଙ୍ଗଳ 7th ହାଉସ୍ରେ ପୂର୍ଣ୍ଣ ଦୃଷ୍ଟି ରଖୁଛି। 4th ହାଉସ୍ ଏବଂ 5th ହାଉସ୍ ଏବଂ 2nd ହାଉସ୍ର ଲର୍ଡ଼ ବୃହସ୍ପତି ଏବଂ ଆପଣଙ୍କର ଶନି ବହୁତ ଭଲ ଷ୍ଟ୍ରଙ୍ଗଲି ପୋଷଣ ରଖୁଛନ୍ତି। ଯଦି ଆପଣ ଟେକ୍ନିକାଲ୍ ସେକ୍ଟରକୁ ଯାଉଛନ୍ତି, ବହୁତ ଭଲ ସକ୍ସେସ୍ ପାଇପାରିବେ। ବର୍ତ୍ତମାନ ସମୟ ଯାହା ବି ଚାଲିଛି, ରାହୁରି ବୃହସ୍ପତି ଚାଲିଛି, ରାହୁ ଆପଣଙ୍କ ହରସ୍କୋପ୍ରେ 10th ହାଉସ୍ରେ ପୋଷଣ ହେଉଛି, ବୃହସ୍ପତି ପଜିଟିଭ୍ ଅଛି ଆପଣଙ୍କ ହରସ୍କୋପ୍ରେ 2nd, 5th ହାଉସ୍ର ଲର୍ଡ଼ 4th ହାଉସ୍ରେ ପୋଷଣ ହେଉଛି, କେତୁ ସହିତ କଞ୍ଜକ୍ସନ୍ କରୁଛି। ନବାଂଶରେ ମଧ୍ୟ ବୃହସ୍ପତି ପଜିଟିଭ୍ ଅଛି, ପଜିଟିଭ୍ ହାଉସ୍ରେ ଅଛି, ପଜିଟିଭ୍ ପ୍ଲାନେଟ୍ ଇନ୍ଫ୍ଲୁଏନ୍ସରେ ଅଛି, ବହୁତ ଭଲ ଫ୍ୟୁଚର୍ କରିପାରିବ। କିନ୍ତୁ କିଛି ନା କିଛି ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟରେ ଲାଗିକି ରହୁଛି, ପଢ଼ାପଢ଼ିରେ ପ୍ରପର୍ଲି ଫୋକସ୍ କରିପାରୁନାହିଁ। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ଆଗକୁ ବହୁତ ଭଲ ସମୟ ଆସୁଛି। 2022 ଏପ୍ରିଲ୍ ପରେ ପରେ, 4 April 2022 ପରେ ପରେ ବହୁତ ଭଲ ଯୋଗ ଅଛି, ବହୁତ ଭଲ ସର୍ଭିସ୍ ପାଇପାରିବ ପିଲା, ବହୁତ ଭଲ କ୍ୟାରିୟର୍ କରିପାରିବ ମଧ୍ୟ ପିଲା। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ ୟେଲୋ ସେଫାର୍ ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ଏଜୁକେସନ୍ ପାଇଁ, ଜବ୍ ପାଇଁ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆପଣଙ୍କ କ୍ୟାରିୟର୍ରେ କିଛି ଯୋଗ ଉପରେ। ଯଦି ଆପଣଙ୍କ ଜାତକରେ ଲଗ୍ନ ବହୁତ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନାଧିପତି କେନ୍ଦ୍ର ତ୍ରିକୋଣ ପୋଷଣ ହେଉଛି, ଉଚ୍ଚ ଅବସ୍ଥାରେ ସୌକରୀ ଅବସ୍ଥାରେ, ତାହେଲେ ପ୍ରପର୍ଲି ଆପଣ ଡିସିସନ୍ ନେଇପାରିବେ ଲାଇଫ୍ରେ। ଆପଣଙ୍କର କ୍ୟାରିୟର୍ ପାଇଁ ସମୟ ସମୟରେ ଆପଣ ଯାହା ବି ଡିସିସନ୍ ନେବେ, ବହୁତ ପଜିଟିଭ୍ ଡିସିସନ୍ ନେଇପାରିବେ ଆପଣ। ସେକେଣ୍ଡ ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ପ୍ରାଇମେରୀ ଷ୍ଟେଜ୍ରେ ଆପଣ ଯାହା ବି ଶିଖୁଛନ୍ତି ବାପା ମାଆଙ୍କ ଠାରୁ, ପରିବାର ଠାରୁ,
ବହୁତ ଭଲ ଶିକ୍ଷା ପାଇବେ, ବହୁତ ଭଲ ସଂସ୍କାର ମିଳିପାରିବ ଆପଣଙ୍କୁ। କିନ୍ତୁ ସେକେଣ୍ଡ ହାଉସ୍ରେ ଯଦି ନେଗେଟିଭ୍ ଆଫ୍ଲିକ୍ସନ୍ ଅଛି, ତାହେଲେ କିଛି ନା କିଛି ନେଗେଟିଭିଟି ରହିବ, ପରିସ୍ଥିତି କିଛି କ୍ରିଏଟ୍ ହେବ, ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଆପଣଙ୍କୁ, ଯେଉଁଥିପାଇଁ କି ପଢ଼ାପଢ଼ିରେ ଇନିସିଆଲି କିଛି ନା କିଛି ସମସ୍ୟା କ୍ରିଏଟ୍ ହେବ। ସେକେଣ୍ଡ ହାଉସ୍ ଯଦି ବହୁତ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣ ବହୁତ ଭଲ କମ୍ୟୁନିକେସନ୍ କରିପାରିବେ, ବହୁତ ଭଲ ପଢ଼ିପାରିବେ, ବହୁତ ଭଲ ମେମୋରି ମଧ୍ୟ ରହିବ ଆପଣଙ୍କର। ପିଲାବେଳୁ ଉତ୍ତରତର ଉନ୍ନତି ଆପଣ କରିବେ, ଫ୍ୟୁଚର୍ରେ ବହୁତ ଭଲ ଏଜୁକେସନ୍ ମଧ୍ୟ ଆଟେଣ୍ଡ କରିବେ। ଯଦି ସେକେଣ୍ଡ ହାଉସ୍ ବହୁତ ଭଲ ଅଛି, ଫୋର୍ଥ ହାଉସ୍ ଯଦି ବହୁତ ଭଲ ଅଛି, ତାହେଲେ ସେକେଣ୍ଡାରୀ ଏଜୁକେସନ୍କୁ ବହୁତ ଭଲ ମେଚ୍ୟୁର୍ କରିପାରିବେ ଆପଣ। ଯାହା ବି ଫୋକସ୍ କରିବେ, ଯାହା ବି ଡିସିସନ୍ ନେବେ, ଯାହା ବି ପଢ଼ାପଢ଼ି କରିବେ, କେଚ୍ କରିବେ, ଏଜୁକେସନ୍ରେ ବହୁତ ଭଲ ହାଇଟ୍ ଆପଣ ପାଇପାରିବେ। ଫୋର୍ଥ ହାଉସ୍କୁ ବହୁତ ଭଲ ଭାବରେ ଦେଖିଲେ, ଫିଫ୍ଥ ହାଉସ୍, ନାଇନ୍ଥ ହାଉସ୍ ଏବଂ ଟୁଏଲ୍ଥ ହାଉସ୍କୁ ବହୁତ ଭଲ ଭାବରେ ଦେଖିଲେ ଆପଣଙ୍କୁ ବିଶେଷ ଭାବରେ ଏଜୁକେସନ୍ରେ ଆପଣଙ୍କୁ ଡିସିସନ୍ ନେଇପାରିବେ, କେଉଁ ଫିଲ୍ଡକୁ ଗଲେ ଆପଣ ସକ୍ସେସ୍ ପାଇବେ, ଆପଣଙ୍କୁ ଜବ୍ ସେହି ହିସାବରେ ମିଳିବ। ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି, ଆଜି ସମୟ ହୋଇଛି ଆସନ୍ତାକାଲି ଆଲୋଚନା କରିବା ଅନ୍ୟ କିଛି ଦିଗ ପ୍ରତି, ଅନ୍ୟ କିଛି ଯୋଗ ବିଷୟରେ। ଆଜି ସମୟ ହୋଇଛି, ରହୁଛି, ନମସ୍କାର।